ମୁଁ ତମକୁ ଏତେ ମିସ୍ କରୁଥିଲି ଜାଣିଛ, ତମେ ତ ବାହା ହେଇଯାଉନ, ମୁଁ କଣ ମନା କରୁଛି? କାହା ସହିତ ଗପୁଥିଲ, ତମର କଣ ଅସୁବିଧା? ଆଚ୍ଛା ହଉ ଠିକ ଅଛି, ମୁଁ ଯାଉଛି, କାଲି ଦେଖା ହବା। ଭାଉଜ ତମେ ଯେତେବେଳେ ମତେ ହିରୋ ବୋଲି ଡାକୁଛ, ମତେ ଲାଗୁଛି ଦୁନିଆରେ ତମେ ଏକୁଟିଆ ଭଲ ଆଉ କେହି ନୁହଁ। ତମର ଖାଲି ସବୁବେଳେ ସେ ରସିକିଆ କଥା। ଆରେ ହିରୋ, ଆରେ ଭାଉଜ ତମେ ଏଠି, ତମେ ଏଠି ଚୋରଙ୍କ ଭଳିଆ କାହିଁ ଲୁଚିଛ? ତମେ ଏଇଠି କଥାବାର୍ତ୍ତା ହଉ ଥାଉ, ମେ ୟୁଁ ଗେଆ ୟୁଁ ଆୟା। ହେ ଭଗବାନ କୁଆଡ଼େ ଯିବି, ତିନି ଆଡୁ ତିନି ପ୍ରକାର କଣ ଭଗବାନ ବୁଝି ବଞ୍ଚିତ କରୁଛି। ପିଲାମାନେ ତମେ ବସ ଖାଇବନି କି? ମୁଁ